ଆଜି ଯାହାକି ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଶର କୋଟି କୋଟି ଚାଷୀ ଭାଇଙ୍କର ଅପେକ୍ଷା ଥିଲା କି 20ତମ କିସ୍ତିଟି କେବେ ଆସିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, 20ତମ କିସ୍ତିଟି ବହୁତ ଜଲ୍ଦି ଆସିବାକୁ ଯାଉଅଛି। ମୁଁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁକିଛି କହିବି। ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇକି ରଖନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ପ୍ରତିଦିନ ଦେବି ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଭାରତର କୋଟି କୋଟି ଚାଷୀ ଭାଇଙ୍କର ଅପେକ୍ଷାରେ ଅଛି ପିଏମ୍ କିଷାନର 20ତମ କିସ୍ତି, ଯାହାକି 2000 ଟଙ୍କାଟି କେବେ ଆକାଉଣ୍ଟକୁ ଆସିବ। ତ ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତି, ଯାହାକି 2000 ଟଙ୍କା ଆପଣଙ୍କର ଖାତାକୁ ଆସିବ। ତ ବହୁତ ଦିନ ଧରିକି ଆପଣମାନେ ଅପେକ୍ଷାରେ ଥିଲେ ଯେ କେବେ ମିଳିବ, ଫାଇନାଲି ଡେଟ୍ଟି ଆସିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ଆନାଉନ୍ସମେଣ୍ଟ କରାଯାଇଥିଲା, କିନ୍ତୁ ତାକୁ ଡେଟ୍କୁ ଚେଞ୍ଜ କରିକି ବର୍ତ୍ତମାନ ଜୁଲାଇ 18 ତାରିଖରେ ଡେଟ୍କୁ ରଖାଯାଇଛି। ଜୁଲାଇ 18 ତାରିଖରେ ପି ଏମ୍ କିଷାନର 20ତମ କିସ୍ତିଟି ଆସିଯିବ। ତା ପୂର୍ବରୁ ଆପଣମାନେ ଏହି କାମକୁ ନିହାତି କରିନିଅନ୍ତୁ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ବି ପି ଏମ୍ କିଷାନ କିମ୍ବା ସି ଏମ୍ କିଷାନ ଯୋଜନାକୁ ଜାରି ରଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ନିହାତି ଆବଶ୍ୟକ। ଫାର୍ମର ରେଜିଷ୍ଟ୍ରେସନ ଯଦି ଆପଣମାନେ କରୁନାହାନ୍ତି, ତାହେଲେ କୌଣସି ସରକାରୀ ସ୍କିମ୍ରୁ ଆପଣଙ୍କର ଖାତାକୁ ପଇସା ଆସିବ ନାହିଁ। ଇଏ ହେଲା ପ୍ରଥମ। ତାପରେ ଦ୍ୱିତୀୟଟି ହେଉଛି ଆପଣମାନେ e-KYC is mandatory for PM Kisan register farmer। ତ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଇ କେ ୱାଇ ସି ବାଧ୍ୟତାମୂଳକ। ଆପଣ ଯଦି ଇ କେ ୱାଇ ସି କରାଉନାହାନ୍ତି, ତାହେଲେ ଆପଣଙ୍କର ଖାତାକୁ ଟଙ୍କାଟି ଆସିପାରିବ ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି ବାୟୋମେଟ୍ରିକ୍ ଦ୍ୱାରା, ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଭିଜିଟ୍ କରନ୍ତୁ। ଜନସେବା କେନ୍ଦ୍ରକୁ ଭିଜିଟ୍ କରିସାରିଲା ପରେ ସେଇଠି ଆପଣଙ୍କର ଇ କେ ୱାଇ ସି କରାଇ ନିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସିକି ମଧ୍ୟ କରିବା ପାଇଁ, ତ ଆପଣମାନେ ପି ଏମ୍ କିଷାନ ପୋର୍ଟାଲକୁ ଆସିକି OTP based e-KYC କରିପାରିବେ, ଯେଉଁଟାକି ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ ଓ ଟି ପି ଯିବ। ତ ସେଇ ଓ ଟି ପିଟିକୁ ଆପଣମାନେ ଏଣ୍ଟର କରିକି ଆପଣମାନେ ଇ କେ ୱାଇ ସି ସମ୍ପୂର୍ଣ୍ଣ କରିପାରିବେ। ତ କିପରି ଆପଣମାନେ କରିବେ, ଦେଖନ୍ତୁ, ଏଇ ଲିଙ୍କଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ଏଇ ୱେବ୍ ପେଜ୍କୁ ଆସିଯିବେ। ଏଇ ୱେବ୍ ପେଜ୍କୁ ଆସିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ବାହାରି ଆସିବ। ତ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ଏଇଠି ଫାର୍ମର କର୍ଣ୍ଣରରେ ଲେଖା ହେଇଛି ଇ କେ ୱାଇ ସି। ତ ଆପଣମାନେ ଏଇ ଇ କେ ୱାଇ ସି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓ ଟି ପି ଯିବ। ତ ଆପଣମାନେ ସେଇ ଓ ଟି ପିଟିକୁ ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କରିଦିଅନ୍ତୁ। ଆପଣଙ୍କର କେ ୱାଇ ସି ସକ୍ସେସଫୁଲି ହେଇଯିବ। ଆଉ ଯେଉଁ ଚାଷୀ ଭାଇମାନେ ବି ନୂତନ କରି ଆବେଦନ କରିଥିଲେ, ତ ସେମାନଙ୍କର ଲିଷ୍ଟଟି ବର୍ତ୍ତମାନ ଆସିଯାଇଛି। ତ ଆପଣମାନେ କିପରି ଚେକ୍ କରିପାରିବେ ଯେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ବୋଲିକି? ଦେଖନ୍ତୁ ଦର୍ଶକ ବନ୍ଧୁ, ଫାର୍ମର କର୍ଣ୍ଣରକୁ ଆସିଲା ପରେ ଏଇଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ତ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଭଳିଆ କିଛି ୱେବ୍ ପେଜ୍ଟି ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ? ପ୍ରଥମେ ଏଇଠି ଆପଣଙ୍କ ଷ୍ଟେଟ୍କୁ ଚୁଜ୍ କରିନେବେ। ଷ୍ଟେଟ୍କୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଇଠି ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ସବ୍ ଡିଷ୍ଟ୍ରିକ୍ଟକୁ ଏଇଠି ଚୁଜ୍ କରିନେବେ। ତାପରେ ବ୍ଲକ୍ ଚୁଜ୍ କରିକି ଭିଲେଜକୁ ଚୁଜ୍ କରିନେବେ। ତାପରେ ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଲେଜରେ ଯେତେ ଜଣ ବି ଚାଷୀ ଭାଇମାନେ ପି ଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ତ ସମସ୍ତଙ୍କର ଲିଷ୍ଟଟି ପଳାଇ ଆସିବ। ତ ଆପଣମାନେ ସେଇ ଲିଷ୍ଟ ଭିତରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ନାମ ଅଛି କି ନାହିଁ। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର 20ତମ କିସ୍ତିଟି ନିହାତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଆଉ ଯାହା ବି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣା। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ସରକାରୀ ଅପଡ଼େଟ୍ଟି ଦେଉଥାଏ, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ।